ଡିଟେଲ୍ସ ସର୍ଭେ ବର୍ତ୍ତମାନ ଚାଲିଛି, ସ୍ପଟରେ କେତେ ହେଇଛନ୍ତି ସ୍ପଟ ରିପୋର୍ଟଟା ମୁଁ ଅପେକ୍ଷାରେ ଅଛି। ଏବଂ ଆମେ ଯାହା ହସ୍ପିଟାଲକୁ ଆସିଥିଲା ବ୍ରଡ୍ ଡେଟ୍ ଯାହା ଆମେ ପାଇଥିଲୁ ସବୁ ମିଶାଇକିରି ଅଲ୍ ହସ୍ପିଟାଲ ସେଇଟା 121 ପ୍ରଥମେ ଗୋଟେ ଫିଗର ପାଇଥିଲି, ପୁଣି ବର୍ତ୍ତମାନ ପାଉଛି 121 ଏବଂ ବାକି ଫିଗର ମୁଁ ଆପଣଙ୍କୁ କାଉଣ୍ଟ କରିକି କିଛି କମ୍ ସମୟରେ ଦେଉଛି। ଚିକିତ୍ସା କଟକରେ ଚାଲୁଛି, ଭଦ୍ରକରେ ଚାଲୁଛି, କନ୍ଥାପଡ଼ା ଚାଲୁଛି, ସୋର ଚାଲୁଛି, ଏଠି FM ହସ୍ପିଟାଲ ଚାଲୁଛି। ଭାଇ ପଠେଇ ଦିଅ ଏ ବାଟରେ ବସିବ।